ନମସ୍କାର ବନ୍ଧୁଗଣ, ମୋର ଏଇ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମଡିକେୟାର ବିଜନେସ୍ ପ୍ଲାନ୍ ସମ୍ବନ୍ଧରେ କିଛି ବୁଝିବାକୁ ଯାଉଛି। ଏଇ ବିଜନେସ୍ ପ୍ଲାନ୍ ବହୁତ ସିମ୍ପଲ୍, ଆଉ ମୁଁ ଆପଣଙ୍କୁ କିଛି ଗ୍ରାଫିକ୍ ଦ୍ୱାରା ଆକୁ ବୁଝାଇବାକୁ ଯାଉଛି। ଦେଖନ୍ତୁ, ଆମେ ସକାଳୁ ଉଠିକି ରାତିରେ ବେଡ଼୍କୁ ଯିବା ପର୍ଯ୍ୟନ୍ତ ଆମେ ବହୁତ ଜିନିଷ ୟୁଜ୍ କରିଥାଉ, ଯେମିତିକି ବ୍ରଶ୍, ଫେସ୍ ସୋପ୍, ଶାମ୍ପୁ, ଏଭଳି ସପ୍ଲିମେଣ୍ଟ ପର୍ଯ୍ୟନ୍ତ ଆମେ ଅନେକ କିଛି ଜିନିଷ ଆମେ ୟୁଜ୍ କରିଥାଉ, ନାଇକି? ତେବେ ଆମେ ହେଲେ କିଏ? ଆମେ ହେଲେ କଷ୍ଟମର। ତେବେ ଏ ଜିନିଷ ସବୁ ଆମେ କେଉଁଠୁ ପାଇଥାଉ? ଯେ ଆମେ ପାଖରେ ଥିବା ଯେକୌଣସି ରିଟେଲର ସପ୍କୁ ଯାଇକି ଆମେ ଏ ଜିନିଷପତ୍ର ଆମେ କିଣିଥାଉ। ତେବେ ଏଇ ଦୋକାନରେ ଏଇ ପ୍ରଡ଼କ୍ଟ ଆଭେଲେବୁଲ ବୋଲି ଆମେ କେମିତି ଜାଣୁଛୁ? ନା ଆମେ ଟିଭିରେ ଆଡ଼୍ ଦେଖିଲେ, ନ୍ୟୁଜ୍ ପେପରରେ ହେଉ କିମ୍ବା କୌଣସି ମଲ୍ରେ ହେଉ, ଆମେ ଆଡ଼୍ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ବର୍ତ୍ତମାନ ଏଇ ପ୍ରଡ଼କ୍ଟ ମାର୍କେଟରେ ଆଭେଲେବୁଲ। ତେବେ ଆମେ ନିକଟସ୍ଥ ଯେକୌଣସି ଦୋକାନକୁ ଯାଇକି ଆମେ ଏଇସବୁ ଜିନିଷ ଆମେ କିଣିଥାଉ। ତେବେ ଏଇ ଜିନିଷ ସବୁ ରିଟେଲର ସବୁ ସେ କ'ଣ ନିଜେ ବନେଇଲା କି? ସେ ନିଜେ ବନାଏ ନାହିଁ। ତେବେ ଏଇସବୁ ଜିନିଷ ରିଟେଲର ସବୁ କେଉଁଠୁ ଆଣିଲା? ସେ ହୋଲସେଲ୍ ପାଖରୁ ଆଣିଲା, ହୋଲସେଲର ସେ କେରିଏଣ୍ଟ ଫରୱାର୍ଡ ପାଖରୁ ଆଣିଲା, କେରିଏଣ୍ଟ ଫରୱାର୍ଡ ସେ ମ୍ୟାନୁଫ୍ୟାକ୍ଚର ପାଖରୁ ଆଣିଲା, ଠିକ୍ ଅଛି? ତେବେ ଏଇ ମ୍ୟାନୁଫ୍ୟାକ୍ଚରର ଜିନିଷଟା ବନେଇଲା, ଆଉ ସେ ଏଇ ବିଭିନ୍ନ ଭାଇ ମିଡ଼ିଆ ଦ୍ୱାରା ଆମ ପାଖରେ ସେ ଜିନିଷଟାକୁ ପହଞ୍ଚିଲା। ତେବେ ଧରନ୍ତୁ, ଯଦି ଗୋଟେ ସାବୁନର ଦାମ 10 ଟଙ୍କା ଆମେ କିଣୁଛେ, 10 ଟଙ୍କା ଦେଇକି ଯଦି ଆମେ କିଣୁଛେ, ତେବେ ମ୍ୟାନୁଫ୍ୟାକ୍ଚର ପାଖରେ ତାର ଦାମ କେତେ ହେଉଛି? ତାର କଷ୍ଟ ହେଲା 4 ଟଙ୍କା। ତେବେ ଏଇ 4 ଟଙ୍କା କ'ଣ ହେଲା? ତାର ର ମେଟେରିଆଲ ପ୍ଲସ୍ ପ୍ରଫିଟ୍ ସବୁ ମିଶେଇକି ତାର 4 ଟଙ୍କା ହେଲା। ତେବେ ଏଇ ସାବୁନ ଆମ ପାଖକୁ ପହଞ୍ଚିଲା ବେଳକୁ 10 ଟଙ୍କାରେ ପହଞ୍ଚିଲା। ତେବେ ଏଇ ଯେଉଁ 6 ଟଙ୍କା କୋମାନେ ଖାଇଗଲେ, ଏଇ ମଧ୍ୟସ୍ଥି ମାନେ ଖାଇଗଲେ। ତେବେ ଗୋଟେ ସମୟରୁ ଜଣାଯାଇଛି ଯେ ଗୋଟେ ପ୍ରଡ଼କ୍ଟ 40% ମ୍ୟାନୁଫ୍ୟାକ୍ଚର ହେଉଛି, ଆଉ 60% କ'ଣ ଏଇ ଭାଇ ମିଡ଼ିଆ ମାନେ ଖାଇଯାଉଛନ୍ତି। ତେବେ ଏଇଠି ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଆମର ପଇସା କେମିତି ଆମେ ଲସ୍ କରୁଛେ। ଧରନ୍ତୁ, ଆମେ 5,000 ଟଙ୍କା ଯଦି ପ୍ରତ୍ୟେକ ମାସ ଏଇସବୁ ଜିନିଷ ପାଇଁ ଆମେ ୟୁଜ୍ କଲେ, ତେବେ ତାର ମ୍ୟାନୁଫ୍ୟାକ୍ଚର କଷ୍ଟ କେତେ ହେଉଛି? ନା 2,000 ଟଙ୍କା। ତେବେ ଆମର କେତେ ଲସ୍ ହେଲା? 3,000 ଟଙ୍କା ଆମର ଲସ୍ ହେଲା। ତେବେ ଏଇଟା ଯଦି ଆମେ ବର୍ଷରେ କାଲକୁଲେଟ୍ କରିବା, ବର୍ଷ 36,000 ଟଙ୍କାର ଆମର ଲସ୍ ହେଲା। ତେବେ ଯଦି ଗତ 20 ବର୍ଷରେ ଆମେ କାଲକୁଲେସନ୍ କରିବା, ତେବେ ଆମର ଏଭରେଜ 7,20,000 ଟଙ୍କା ଆମର ଲସ୍ ହୋଇଥାଏ। ତେବେ ଏଇ ଯଦି ଏଇ ପଇସାଟା ଯଦି ଆମ ପାଖରେ ଥାଆନ୍ତା, ଆମେ ଆମର କିଛି ଗୋଟେ ଭଲ କାମରେ ଆସିପାରିଥାନ୍ତେ। ତେବେ ଏଇ ପଇସା ଆମର କାହା ପାଖକୁ ଚାଲିଗଲା? ଏଇ ଭାଇ ମିଡ଼ିଆ ମାନଙ୍କ ପାଖକୁ ପଳେଇଲା। ତେବେ ଏଇ ପଇସାଟା ଯଦି ଆମ ପାଖରେ ରହିଥାନ୍ତା, ଆମେ ଆଉ ଆମର ଅନେକ କିଛି କାମରେ ଆସିପାରିଥାନ୍ତା। କିନ୍ତୁ ଆମର ଏଇ ପଇସାଟା କେଉଁମାନଙ୍କ ପାଖକୁ ଚାଲିଗଲା? ଏଇ ଯେଉଁ ଭାଇ ମିଡ଼ିଆ ମାନେ ରହିଲେ, ଏମାନଙ୍କ ପାଖକୁ ଚାଲିଗଲା। ତେବେ ଆମର ଝାଳ ବା ପରିଶ୍ରମର ପଇସା ଏମାନଙ୍କ ପାଖକୁ ଚାଲିଗଲା। ତ ଏମାନେ କ'ଣ କରୁଛନ୍ତି? ଏମାନେ ଭଲ ଘରେ ରହୁଛନ୍ତି, ଏମାନଙ୍କର ପିଲାମାନେ ଭଲ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଏମାନେ କୃଷି କାର୍ଯ୍ୟରେ ବୁଲୁଛନ୍ତି, ଏମାନଙ୍କର ପୁରା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନାନ୍ସ କରୁଛନ୍ତି। କିନ୍ତୁ ଆମର ଅବସ୍ଥା କ'ଣ? ଆମେ ଯେମିତିକି ସେମିତି ରହିଯାଉଛୁ, ନାଇକି? ତେବେ ଏଇ ଯେଉଁ ଭାଇ ମିଡ଼ିଆ ମାନେ ରହିଲେ, ଏମାନେ କ'ଣ କ୍ୱାଲିଟିରେ ଚେଞ୍ଜ କଲେ କି କିଛି? ନା, ମ୍ୟାନୁଫ୍ୟାକ୍ଚର ଯେଉଁ କ୍ୱାଲିଟି ଦେଇଥିବ, ସେମାନେ ଏଇ ମିଡ଼ିଏଟର ମାନେ କ'ଣ ସେ କ୍ୱାଲିଟି ଚେଞ୍ଜ କରିପାରିବେ? ସେମାନେ କରିପାରିବେନି। ତେବେ ଏମାନେ କ'ଣ କ୍ୱାଣ୍ଟିଟିକୁ ଚେଞ୍ଜ କରିପାରିବେ କି? ଯଦି କମ୍ପାନୀ 100 ଗ୍ରାମର ସାବୁନ ବନେଇଲା, ଏମାନେ କ'ଣ ତାକୁ 150 ଗ୍ରାମ କମ୍ କିମ୍ବା ବେଶୀ କରିପାରିବେ କି? ଏମାନେ କ୍ୱାଣ୍ଟିଟିରେ ବି ଚେଞ୍ଜ କରିପାରିବା, ନାଇକି? ତେବେ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ ଚେଞ୍ଜ କରିପାରିବା। ତେବେ ଏଠି ଇମ୍ପୋର୍ଟାଣ୍ଟ କିଏ ହେଲେ? ଏଠି ମ୍ୟାନୁଫ୍ୟାକ୍ଚର ଏବଂ କଷ୍ଟମର ଓଭର ଇମ୍ପୋର୍ଟାଣ୍ଟ। କାହିଁକି ନା, ଯଦି ମ୍ୟାନୁଫ୍ୟାକ୍ଚର ନ ବନେଇଲା, ତେବେ ଆମକୁ ଜିନିଷ ମିଳିବନି, ଆଉ ଆମେ ଯଦି ଜିନିଷ ନ କିଣିବା, ତେବେ ଏଇ କମ୍ପାନୀର ବିଜନେସ୍ ମଧ୍ୟ ଚାଲିବ। ତେବେ ଏଇଠି ଆମେ ଯେହେତୁ କେବଳ କଷ୍ଟମର ଏବଂ ମ୍ୟାନୁଫ୍ୟାକ୍ଚରର ଇମ୍ପୋର୍ଟାଣ୍ଟ ହେଲେ, ତେବେ ଗୋଟେ କମ୍ପାନୀ ଆସିକି ସେ କ'ଣ କହିଲା ଯେ ଏଇ ଯେଉଁ 60% ଏଇ ଭାଇ ମିଡ଼ିଆ ମାନେ ନେଇଯାଉଛନ୍ତି, ଏଇ ଭାଇ ମିଡ଼ିଆ ମାନଙ୍କୁ ମୁଁ ନ ଦେଇକି କ'ଣ କରିବି? ମୁଁ ମୋର କଷ୍ଟମର ମାନଙ୍କୁ ଏଇ 60% ପଇସାଟା ମୁଁ ବାଣ୍ଟିଦେବି, ଠିକ୍ ଅଛି? ତେବେ କଷ୍ଟମରକୁ କ'ଣ କରିବାକୁ ପଡ଼ିବ? ଯେ ସେମାନେ କଷ୍ଟମର କ'ଣ କରିବ, ଏଇ ଏମାନଙ୍କ ପାଖରୁ ଜିନିଷ ନ କିଣିକି ସେ ଡାଇରେକ୍ଟ
ମ୍ୟାନୁଫ୍ୟାକ୍ଚରିଂ ବା କମ୍ପାନୀ ଡାଇରେକ୍ଟ କମ୍ପାନୀଠୁ ଅର୍ଡ଼ର କରିବ ଆଉ କମ୍ପାନୀ କ'ଣ କରିବ ଡାଇରେକ୍ଟ ସେ ଜିନିଷ ନିଜର କଷ୍ଟମରମାନଙ୍କୁ ପହଞ୍ଚାଇ ଦେବ ଠିକ୍ ଅଛି ତେବେ ସେ କମ୍ପାନୀର ନାଁ ହେଲା ମୋଦିକେୟାର ପ୍ରାଇଭେଟ୍ ଲିମିଟେଡ୍ ଆଉ ଏହା ଏକ ଇଣ୍ଡିଆନ୍ କମ୍ପାନୀ ଏହାର MD ହେଉଛନ୍ତି ମିଷ୍ଟର ସମୀର ମୋଦି ତେବେ ଏହି କମ୍ପାନୀ ସହିତ ଜଡ଼ିତ ହେବା ପାଇଁ ଆଉ ଆମକୁ କ'ଣ ତିନିଟା ଡକ୍ୟୁମେଣ୍ଟର ଆବଶ୍ୟକ ରହିଥାଏ ଯାହାକି ଆମର ID ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଆମର ଆଡ୍ରେସ୍ ପ୍ରୁଫ୍ ପାଇଁ ବ୍ୟାଙ୍କ ପାସ୍ବୁକ୍ ଏବଂ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଥାଏ ତେବେ ଏହି ତିନିଟା ଡକ୍ୟୁମେଣ୍ଟ ଦେବା ସତ୍ତ୍ୱେ ଆମକୁ ଗୋଟେ ଜଣେ ସ୍ପନ୍ସର ଆବଶ୍ୟକ ରହିଥାଏ ଯେଉଁ ସ୍ପନ୍ସର କି ଆଗରୁ ସେ ମୋଦିକେୟାର ସହିତ ଜଡ଼ିତ ଥିବେ ଆଉ ସେ ଆକ୍ଟିଭ୍ ଥିବେ ଠିକ୍ ଅଛି ସେ ଆମକୁ ସ୍ପନ୍ସର କରିବେ ପ୍ଲସ୍ ଏ ତିନିଟା ଡକ୍ୟୁମେଣ୍ଟରୁ ଜେରକ୍ସ ଦେବା ପରେ ଆମେ କମ୍ପାନୀ ସହିତ ଜଡ଼ିତ ହେବୁ କମ୍ପାନୀ ସହିତ ଜଡ଼ିତ ହେଲା ପରେ ପ୍ରଥମ କାମ କ'ଣ ସେଲ୍ଫ ୟୁଜ୍ ଠିକ୍ ଅଛି ତେବେ ଆମେ ଆଗରୁ ଯେଉଁ ଏଇ ଦୋକାନରୁ ଆମେ କିଣୁଥିଲୁ ଜିନିଷ ଏଇଠୁ କିଣିବା ଦ୍ୱାରା ଆମର ପଇସା ଲସ୍ ହେଉଛି କ'ଣ କରୁଛେ ଆମେ ଡାଇରେକ୍ଟ କମ୍ପାନୀ ପାଖରୁ ଆମେ ଅର୍ଡ଼ର କରୁଛେ ପୁଣି କମ୍ପାନୀ ଆମକୁ ପ୍ରଡ଼କ୍ଟ ଦେବ ତେବେ ଆମେ ଏଥର କେବଳ ଦୋକାନ ଚେଞ୍ଜ କରିବାକୁ ପଡ଼ିବ ଠିକ୍ ଅଛି ଆମେ ବର୍ତ୍ତମାନ କ'ଣ କରିବା ଏଠି ଜଏନ୍ ହେଲା ପରେ ଆମେ ଡାଇରେକ୍ଟ ମୋଦିକେୟାରରୁ ଅର୍ଡ଼ର କରିବା ତେବେ ଅର୍ଡ଼ର କରିକି ଆମେ ତାହା ପ୍ରଥମେ ନିଜେ ୟୁଜ୍ କରିବା ଆମେ ଜିନିଷଟି ୟୁଜ୍ କଲେ ଆମକୁ ଭଲ ଲାଗିଲା ଭଲ ଲାଗିଲା ପରେ ଆମେ କ'ଣ କଲେ ନା ସେକେଣ୍ଡ ଷ୍ଟେଜ୍ ହେଉଛି ଆମେ ସେୟାର କରିବା ଅନ୍ୟମାନଙ୍କ ଠିକ୍ ଅଛି ତେବେ ଯଦି ଆପଣ ଆଉ ଏଇ କମ୍ପାନୀ ସହିତ ଜଡ଼ିତ ହୋଇକି ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତେବେ ମୋଦିକେୟାର ଆପଣଙ୍କୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ମଧ୍ୟ ସୁଯୋଗ ଦେବ ଠିକ୍ ଅଛି ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି ଯଦି ବିଜନେସ୍ ଷ୍ଟାର୍ଟ କରିବେ ତେବେ କେମିତି କରିବେ କ'ଣ କରିବେ ଆପଣଙ୍କୁ କିଛି ଜଣା ନାହିଁ ତେବେ ଏହାର ଏକ ଏଜୁକେସନ୍ ସିଷ୍ଟମ୍ ଅଛି ଯେଉଁ ସିଷ୍ଟମ୍ରେ ଆପଣ ଜଡ଼ିତ ହେବା ଦ୍ୱାରା ଆପଣମାନଙ୍କୁ ଏମାନେ ଟ୍ରେନ୍ କରିଦେବେ ଠିକ୍ ଅଛି ତ ଏଠି ଏମାନେ କିଛି ମିଟିଂ ଆଉ ସେମିନାର ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ପୁଣି ତାଙ୍କର କିଛି ବୁକ୍ସ ଅଛି ଯେଉଁଟାକି ପଜିଟିଭ୍ ପଜିଟିଭ୍ ଆଟିଟ୍ୟୁଡ଼୍ ବୁକ୍ସ ସେ ବୁକ୍ସ ପଢ଼ିବାକୁ ପଡ଼ିବ ଆଉ କିଛି ଭିଡ଼ିଓ ଅଡ଼ିଓ ମାଧ୍ୟମରେ ଏମାନେ ଆପଣଙ୍କୁ ଆଉ ଫ୍ରିଲି ଆପଣମାନଙ୍କୁ ଏଜୁକେଟ୍ କରାଇଦେବେ ଠିକ୍ ଅଛି ତ ଆପଣ ୱାନ୍ସ ଶିଖିଯିବେ ଶିଖିଗଲା ପରେ ଆପଣ ନିଜେ ମଧ୍ୟ କରିପାରିବେ ତେବେ ଏଇ ଯେଉଁ 60% ଆମକୁ କେମିତି ଏ କମ୍ପାନୀ ଦେବ ତା ବିଷୟରେ ଟିକେ ଦେଖିବା ତେବେ ପ୍ରଥମେ ଆମେ କଷ୍ଟମର ହିସାବରେ ଆମେ କିଛି ଡିସକାଉଣ୍ଟ ଆମେ ପାଇପାରିବା ପ୍ଲସ୍ ଦ୍ୱିତୀୟରେ ଆମେ ବିଜନେସ୍ ଷ୍ଟାର୍ଟ କରିକି ମଧ୍ୟ ଏଇଠୁ କିଛି ଆମେ ଇନକମ୍ ମଧ୍ୟ କରିବାର ସୁଯୋଗ ତେବେ ଆସନ୍ତୁ କଷ୍ଟମର ଭାବେ ଯଦି ଆମେ ରହିବା ତେବେ ଆମକୁ କ'ଣ ପ୍ରଫିଟ୍ ମିଳିବ ଆପଣ ଯଦି ଗ୍ରାହକ ବନେଇବା ପାଇଁ ଚାହୁଁଛନ୍ତି ତେବେ ଗ୍ରାହକ ବନିଲେ ଆପଣଙ୍କୁ ଇଏ ରିଟେଲ୍ ପ୍ରଫିଟ୍ ଦେଇଥାଏ ଯେଉଁଟାକି ଅପ୍ ଟୁ 20% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ ତାପରେ ହେଲା ଆପଣଙ୍କର ରିପର୍ଚେଜ୍ ଅଫର୍ ବର୍ତ୍ତମାନ ଚାଲିଛି ଯେଉଁଟାକି 12% ଆପଣଙ୍କୁ ଡିସକାଉଣ୍ଟ ମିଳିବ ଆଉ ଲୟାଲିଟି ବୋନସ୍ ବି ଗୋଟେ ଅଫର୍ ଚାଲିଛି ସେ ବୋନସ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ 15%ର ଡିସକାଉଣ୍ଟ ମିଳିଯିବ ତେବେ ଟୋଟାଲ୍ ଆମେ ଦେଖିଲେ 47% ଆପଣଙ୍କୁ ଡିସକାଉଣ୍ଟ ଠିକ୍ ଅଛି ତେବେ ଯେଉଁ ରିଟେଲ୍ ପ୍ରଫିଟ୍ ରହିଲା 20% ତାହା କ'ଣ ଧରନ୍ତୁ ଆପଣ ଯେତେବେଳେ ଗୋଟେ ଜିନିଷ ଏ ରିଟେଲ୍ ସପ୍ରେ 100 ଟଙ୍କାରେ କିଣୁଥିଲେ ଏଠି ଆପଣଙ୍କୁ 20%ର ଡିସକାଉଣ୍ଟ ମିଳିଯିବ ମାନେ 80 ଟଙ୍କାରେ ଆପଣ ସେ ଜିନିଷଟା ପାଇପାରିବେ ତାପରେ ରିପର୍ଚେଜ୍ ଅଫର୍ କ'ଣ ନା ଯଦି ଆପଣ 1000 ଟଙ୍କାର ଜିନିଷ କିଣିବେ ତେବେ ଆପଣଙ୍କୁ 120 ଟଙ୍କାର ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ଫ୍ରିରେ ମିଳିଯିବ ପୁଣି ଲୟାଲିଟି ବୋନସ୍ କ'ଣ ନା ଆପଣ ଯଦି କମ୍ପାନୀ ସହିତ ଲୟାଲ ରହିବେ ମାନେ ଧରନ୍ତୁ 6 ମାସ ପର୍ଯ୍ୟନ୍ତ ଯଦି ଆପଣ ପ୍ରତ୍ୟେକ ମାସ 2500 ଟଙ୍କାର ଜିନିଷ ଉଠେଇଲେ ତେବେ 7ମ ମାସର ସେଇ 2500 ଟଙ୍କାର ଜିନିଷ ଆପଣଙ୍କୁ କମ୍ପାନୀ ଫ୍ରିରେ ଦେଇଦେବ ଯେହେତୁ ଆପଣ ଏ କମ୍ପାନୀ ପ୍ରତି ଲୟାଲ ରହିଲେ ରହିବା ଦ୍ୱାରା କମ୍ପାନୀ ମଧ୍ୟ ଆପଣଙ୍କୁ କିଛି ରିୱାର୍ଡ଼ ଦେବ ତେବେ ତାର ଯଦି ପରସେଣ୍ଟେଜ୍ ଆମେ ମିଶଉଛେ ତେବେ ଏହା 15% ହେଉଛି ଠିକ୍ ଅଛି ଏଜ୍ ଏ କଷ୍ଟମର ଏହିସବୁ ସୁବିଧା ଆପଣ ନେଇପାରିବେ ଆଉ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଅପ୍ ଟୁ 62% ଫାଇଦା ମିଳିଥାଏ ଠିକ୍ ଅଛି ଯେମିତିକି ପ୍ରଥମେ ରିଟେଲ୍ ପ୍ରଫିଟ୍ ଆପଣଙ୍କୁ ଅପ୍ ଟୁ 20% ମିଳିଲା ତାପରେ ଆପଣଙ୍କୁ ପରଫର୍ମାନ୍ସ ବୋନସ୍ ଆପଣଙ୍କୁ 7-22% ଦେଇଥାଏ ଠିକ୍ ଅଛି ତାପରେ ଆପଣଙ୍କର ଡାଇରେକ୍ଟର ବୋନସ୍ 14%
leadership bonus 15%, travel fund 3%, vehicle fund 5%, home fund 3%. Every up to 62% आपनको discount मिलला plus आपनको worldwide tour दबो company ठीक है फिर आपनको world सारा आपनको बुलेगा ठीक है तो अबे ये जो tour हला ये गोटे level आपन achieve करला पर देखिए ये सुविधाटा आपन पाई पारी तबे retail profit तो आपनको पाई थाने 100 टका जिन आपनको 20 टका डिस्काउंट जाएगी 80 टका से दे जबो तबे सेकंडली हला परफॉर्मेंस बोनस परफॉर्मेंस बोनस जो 7 टू 22% दला है कि परे दो से मोटे मो एक बुझे दो जा देखो तो ए जो बोनस हम को दबो ये पॉइंट हिसाब रे कैलकुलेट कर के हम दे धारण तो 50 पॉइंट पे 100 टका दिन का हम को परचेस करे पड़े ठीक है तबे यदि 25 पॉइंट रो उद्धा हला माने 50 टका रो उद्धा जदि हमें परचेस कर ले तबे हमें 7% हमको बोनस दे देता है से भरी 7500 पॉइंट में आपको 10000 टका रो परचेस करया पड़ियो तबे आपन 10% बोनस पाइबे ठीक है से भरी आपन को जतबेले 1.5 लाख पॉइंट आपन को हाई जीवो माने एवरेज 2 लाख टका रो यदि परचेज आपन करिवे तबे आपन को 22% बोनस मिलबे धारण तो आपन को गोटे साबुन भल लागला आपन कहि पारंती नै डोब साबुन आपन को भल लागे तबे आपन कोन करले दुकान रो गोटे 5 टा डोब साबुन आपन किनि आले ठीक अछि तबे आपन को घर को आपन को आ जने रिलेटिव आसले से भी से साबुन व्यवहार करले तांको भल लागला तो से भी जाई गोटे 5 टा साबुन किनि आले पण आपन घर को आपन को जने सांगो आसला से भी से साबुन यूज करे दर तांको भल लागला से दुकान रो आ गोटे 5 टा साबुन किनि आले तबे आपन को रेकमेंड द्वारा कोन हला से दुकान रो गोटे 15 टा साबुन सेल हे गेला तबे एठे डोव कंपनी आपन को किसी बोनस दबो कि टंका नि मध्ये आपन को दबो नै काहे कि ना आपन को आपन एवं डोव कंपनी से तो किसी भी रिलेशन नै ठीक अछि आपन यदि किसी रिलेशन बनाय को चाहौ छथि तबे आपन ए कैटेगरी पर आपन रिटेलर किबा होलसेलर किबा ए कैटेगरी आसले ही आपन कंपनी आपन को चिन्हिबो नहले चिन्हिबो तबे किंतु एठे कोन होती मदिके रे जेतवे आपन शेयर करिवे आपन अन्य मान को सहित तबे कंपनी तारो पूरा कैलकुलेशन करी के आ नेक्स्ट मंथ तारो जति आपन रेकमेंड करिया द्वारा जति कि तंगारो सेल्स हे छि सब हिसाब के तारो के नेक्स्ट मंथ आपन को ए बोनस हिसाब रे आपन को देबे ठीक अछि तबे आपन जते रेकमेंड करिवे आपन को पॉइंट सेट बडी बडी दिबो तबे आपनकर बोनस लेवल मध्ये बडी बडी दिबे ठीक अछि डायरेक्टर बोनस ए सब आपन जते आगु आगु बडी बडी दिबे सते आपनकर ए बोनस गुडा को ऐड हे जे तबे एठे आ गोटे प्लस पॉइंट कोन आपन देखिथे अन्य डायरेक्ट सेलिंग कंपनी गुडा को प्रत्येक मास तांकर ए जो बोनस पॉइंट गुडा को जीरो हे जाय थे माने कोलैप्स हे जाय किंतु ए मदिकेर रे कोन ता केबे भी कोलैप्स होबनी जति कि आपनकर पॉइंट रे हे छि सेतिक रे ही सेटा लॉक हे के रहइबो पण नेक्स्ट मंथ आपन जति कि तंकर परचेस करले सेठी आपन को जति कि पॉइंट मिलना से सब ऐड हे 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 आपन को माने ऐड हे जाउ थबो आगो तबे आपन को एटी कोन लेवल आउ तळ को फसिबार नै आपन जदि 7% रे पहुंच जाय छथि तबे नेक्स्ट मंथ किबा धरन दु 6 मास पर आपन 10% पहुंच ठीक अछि तबे एठी कोन आपन पुनर्बार 7% को फसिबार सुजोग तो एठी आपन आगो को बड़ी बड़ी जाउ थबे आ से अनुसार ही आपन को बोनस टा मिले थबो धरन तो आपन 7 टू 10 आसी गले वर्तमान 10 टू 13 आसे पय आपन को 6 मास लागियो तबे ए जो 6 मास मध्ये रे आपन जहा किछ परचेस करथि तारो 10% बोनस आपन को मिलिबाय चालि ठीक अछि तो ए बिजनेस रो गोटे प्लस पॉइंट कोन एटा जे आरो लेवल केबे भी जीरो हबो नै ठीक अछि तबे एट तो हला आपन कंपनी से तो जॉइन करले कोनी आपन कस्टमर किना बिजनेस जे कोनो छि
ହିସାବରେ ଆପଣ ଜଡ଼ିତ ହୋଇପାରିବେ କମ୍ପାନୀ ସହିତ। ତେବେ ଜଡ଼ିତ ହେଲା ପରେ କ'ଣ ହେଲା ଯେ ଦେଖନ୍ତୁ ଆପଣଙ୍କର ରିଲେଟିଭ୍ ହେଉ କି ଆପଣଙ୍କର ସାଙ୍ଗସାଥି ସେମାନଙ୍କର ବି ଏଇଭଳିଆ ପଇସା ଲସ୍ ହେଉଛି, ତେବେ ଆପଣଙ୍କର କର୍ତ୍ତବ୍ୟ କ'ଣ ଯେ ଆମେ ତାଙ୍କୁ ମଧ୍ୟ କହିବା, ତାଙ୍କର ପଇସା ମଧ୍ୟ ବଞ୍ଚିବା ଦରକାର। କାହିଁକି ନା ଇଣ୍ଡିଆରେ କୋଟି କୋଟି ଲୋକ ଅଛନ୍ତି, ଆଉ କୋଟି କୋଟି ଲୋକଙ୍କର ଏଇ ଆମାଉଣ୍ଟର ପଇସା ମାନେ ସମ କ୍ରୋଡ଼ର ପଇସା ଏଇ ଲୋକମାନେ ଖାଇଯାଉଛନ୍ତି। ତେବେ ଧରନ୍ତୁ ଆପଣ ଆପଣଙ୍କର ସାଙ୍ଗକୁ ମାନେ ବିକୁ ଯାହାର ନାଁ ହେଉଛି ବି, ଧରନ୍ତୁ ତାଙ୍କୁ ଆପଣ ବୁଝେଇଲେ, ଏଠି ତାଙ୍କୁ ବୁଝେଇବା ଦ୍ୱାରା ସେ ମଧ୍ୟ କମ୍ପାନୀରେ ଜଡ଼ିତ ହେଲେ, ସେମିତି ଆପଣ ଆଉ 10 ଜଣଙ୍କୁ କମ୍ପାନୀ ସହିତ ଜଡ଼ିତ କରିଦେଲେ, ଠିକ୍ ଅଛି। ଏମାନଙ୍କୁ ଜଏନ୍ କରିବା ଦ୍ୱାରା କ'ଣ ହେଲା ଯେ ଆପଣଙ୍କୁ କିଛି ଇନକମ୍ ମଧ୍ୟ ଏଠି ମିଳିପାରେ। ଧରନ୍ତୁ ଆପଣଙ୍କ ନାଁ ହେଲା ଏ, ଆଉ ଆପଣ ବି ଆପଣଙ୍କ ସାଙ୍ଗ ବିକୁ ଜଏନ୍ କଲେ, ଠିକ୍ ଅଛି। ତେବେ ବିକୁ ସେହିପରି ଆଉ 10 ଜଣଙ୍କୁ ମଧ୍ୟ ଜଏନ୍ କଲେ, ଜଏନ୍ କରିବା ଦ୍ୱାରା ଆପଣଙ୍କର ପ୍ରଥମ ମାସରେ କେତେ ଆପଣ ଇନକମ୍ କରିପାରିବେ, ଧରନ୍ତୁ ଏଇ 10 ଜଣ ଯଦି 1000 ଟଙ୍କାର ଜିନିଷ କିଣନ୍ତି, ତେବେ 10,000 ଟଙ୍କାର ଆପଣଙ୍କ ବିଜନେସ୍, ତେବେ ଆପଣ କେଉଁ ଲେଭେଲରେ ପହଞ୍ଚିଲେ ଆପଣ 10,000 ଟଙ୍କା ହେବା ହେତୁ ଆପଣ 10% ପହଞ୍ଚିଲେ, ତେବେ 10,000ର 10% କେତେ 1,000 ଟଙ୍କା। କିନ୍ତୁ ଆପଣ କ'ଣ ଜଣେ 10,000 କିଣିଲେ ନୁହଁ, ଆପଣଙ୍କର ଏଇ ଗ୍ରୁପ୍ର ମିଶିକି 10,000 ହେଇଛନ୍ତି। ତେବେ ଏମାନେ 1,000 ଟଙ୍କାର ଯେଉଁ କିଣିଛନ୍ତି, ଏମାନେ କେଉଁ ଲେଭେଲ ପହଞ୍ଚିଲେ, ତାଙ୍କର ବୋନସ୍ ଲେଭେଲ ହେଲା 7%। ତେବେ ଆଙ୍କୁ କମ୍ପାନୀ 7% ଦେଇଦେବ, ତ 10,000 7% 700 ଟଙ୍କା, ତେବେ ଆପଣଙ୍କର 10%ରୁ ଏମାନଙ୍କର 7% କାଢ଼ିଦେଲେ କେତେ ହେଲା 300 ଟଙ୍କା ଆପଣଙ୍କର ସେଭିଙ୍ଗ ହେଲା, ବା ଆପଣଙ୍କର ଗୋଟେ ଇନକମ୍, ଠିକ୍ ଅଛି। ମାନେ ଅତି କମ୍ ଆମାଉଣ୍ଟ, କିନ୍ତୁ ଆପଣ ଯେତେ ଆଗକୁ ଆଗକୁ ବଢ଼ିବେ ସେ ଆମାଉଣ୍ଟ ସେତେ ବଢି ବଢି ଚାଲିଛି। ଏଇ ତ 300 ଏଇଟା କେବଳ ଆପଣଙ୍କର ମାନେ ଗ୍ରୁପ୍ର ଇନକମ୍, କିନ୍ତୁ ଆପଣ ଯେଉଁ ପ୍ରଡ଼କ୍ଟ କିଣିବେ ସେ ପ୍ରଡ଼କ୍ଟର 47% ଆପଣ ଯଦି ଆଡ଼୍ କରିବେ, ତେବେ ଆପଣଙ୍କର ସେଭିଙ୍ଗସ୍ ଆହୁରି ବଢ଼ିଯିବ, ନାଇଁ କି। ତେବେ ସେପରି ବି ମଧ୍ୟ ଇଣ୍ଟରେଷ୍ଟେଡ଼୍ ହେଲେ, ସିଏ ମଧ୍ୟ ତାଙ୍କର ସାଙ୍ଗସାଥି ରିଲେଟିଭ୍ମାନଙ୍କୁ କହିଲେ, ଆଉ ସେ କହିବା ଦ୍ୱାରା ଆଉ ସେ ସିକୁ ବୁଝେଇଲେ, ସି ଜଏନ୍ କରିଗଲେ ପୁଣି ସେପରି ଆହୁରି ଅନ୍ୟ 10 ଜଣ ମଧ୍ୟ ଜଏନ୍ କରିଗଲେ। ସେପରି ଏଇ ଲୋକମାନେ ମଧ୍ୟ 10 ଜଣ ପ୍ରତ୍ୟେକ ଜଣ 10 ଜଣଙ୍କୁ କମ୍ପାନୀ ସହିତ ଜଡ଼ିତ କଲେ। ଜଡ଼ିତ କରିବା ଦ୍ୱାରା ନେକ୍ସଟ ମନ୍ଥ ଧରନ୍ତୁ ଯଦି ପ୍ରତ୍ୟେକ ଜଣ 1,000 ଲେଖା କିଣିଲେ, ତେବେ ଏଇଠି ଏଇ ଲେଭେଲରେ କେତେ ଜଣ 100 ଜଣ ଜଏନ୍ କରିଗଲେ, ସମସ୍ତଙ୍କର 10 ଜଣ ହେଲା ବେଳକୁ 100 ଜଣ, ତେବେ 100 ଜଣ ହେଲା ବେଳକୁ ଆପଣଙ୍କର କେତେ 1,00,000 ଟଙ୍କାର କାରବାର ହେଇଗଲା, ଠିକ୍ ଅଛି। ତ ଆପଣଙ୍କର ପୁରା ଗ୍ରୁପ୍ରେ କେତେ ହେଲା 1,00,000 ଟଙ୍କାର କାରବାର ହେଇଗଲା। ଏଇଟା କେବଳ ମୁଁ ଗୋଟେ ବୁଝେଇବା ପର୍ପଜ୍ରେ କହୁଛି, ଆପଣ ଏଇଟାକୁ ମାନେ ଏମିତି ହିଁ ହେବା ଦରକାର ବୋଲିକି ଆପଣ ଭାବିନେବେନି, ଏଇଟା ଆପଣଙ୍କୁ କେବଳ ବୁଝେଇବା ପାଇଁ ମୁଁ ଏଇ ଉଦାହରଣ ନେଇଛି, ଠିକ୍ ଅଛି। ଆପଣଙ୍କର ମେ ବି କମ୍ କିମ୍ବା ବେଶୀ ବି ହେଇପାରେ। ତେବେ ଧରନ୍ତୁ 1,00,000 ଟଙ୍କାରେ ଆପଣଙ୍କର ଇନକମ୍ କେତେ ରହିବ, ଯେ 1,00,000 ଟଙ୍କା ହେବା ଦ୍ୱାରା ଆପଣ କୋ ଲେଭେଲ ପହଞ୍ଚିଲେ ଆପଣ 16% ପହଞ୍ଚିବେ, 16% ପହଞ୍ଚିଲେ, କିନ୍ତୁ ବି କୋ ଲେଭେଲରେ ପହଞ୍ଚିଲେ ସେ 10% ରହିବ, ଆଉ ସି କୋ ଲେଭେଲରେ ପହଞ୍ଚିଲେ ସେ 7%, ଠିକ୍ ଅଛି। ଏ ଲେଭେଲର ଲୋକ 7% ପହଞ୍ଚିଲେ, ତେବେ ଯଦି ସେମାନଙ୍କ ପଇସା ଆମେ କାଢ଼ିଦେବା, ତେବେ 16% କେତେ 16,000, ସେଠୁ ଯଦି ଆମେ ଏ ବି ଲେଭେଲର ଲୋକମାନଙ୍କର କାଢ଼ିଦେବା, 3,000 ଟଙ୍କା ସେମାନଙ୍କର ବୋନସ୍, ପ୍ଲସ୍ ସି ଲେଭେଲର ଲୋକ ଯଦି ସେମାନଙ୍କର ସେମାନେ ବି 7% ହେଲେ, ତ ସେମାନଙ୍କର 7% କେତେ ହେଲା 7,000 ଟଙ୍କା, ତେବେ 16,000ରୁ ଏଇ 3,000 ଆଉ 7,000 ମାନେ 10,000 ଆମେ ଯଦି ମାଇନସ୍ କରୁଛେ, ତେବେ ଆମର ଇନକମ୍ କେତେ ହେଲା 6,000 ଟଙ୍କାର ଆମର ଇନକମ୍ ହେଲା, ଠିକ୍ ଅଛି। ତେବେ ଆଉ ଏଇଭଳି ଆପଣଙ୍କର ପ୍ରତ୍ୟେକ ମାସ ଧୀରେ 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 ଆପଣଙ୍କର ଇନକମ୍ ବଢ଼ିଯାଏ। ଦେଖନ୍ତୁ ପ୍ରଥମ ମାସ ଆପଣଙ୍କର 300 ଥିଲା, କିନ୍ତୁ ସେକେଣ୍ଡ ମନ୍ଥ ଆପଣଙ୍କର 6,000ରେ ପହଞ୍ଚି ସାରିଲାଣି, ଠିକ୍ ଅଛି। ତେବେ ଡାଇରେକ୍ଟ ସେଲିଂ କମ୍ପାନୀର ଗୋଟିଏ ମେନ୍ ପ୍ରଫିଟ୍ ହେଲା ଏହା ଯେ ଯେଉଁ ନେଟୱାର୍କିଂ ସିଷ୍ଟମ୍ରେ ଇଏ ଯେଉଁ ବିଜନେସ୍ କରିବା ପାଇଁ ଆପଣଙ୍କୁ ଅପରଚୁନିଟି ଦେଇଥାଏ, ଆଉ ସେଇ ନେଟୱାର୍କିଂ ମାଧ୍ୟମରେ ଆମର ଇନକମ୍ ବହୁତ ବଢ଼ିଯାଇଥାଏ, ଠିକ୍ ଅଛି। ତେବେ
ଯେତେବେଳେ ଆପଣ 22% ପହଞ୍ଚିବେ ସେତେବେଳେ ଆପଣଙ୍କର ଇନକମ୍ ଆରାଉଣ୍ଡ 25,000 ଟୁ 30,000 ପର୍ ମନ୍ଥ ଆପଣଙ୍କର ଥିବ। ଠିକ୍ ଅଛି, ତେବେ ୟାପରେ ଆପଣଙ୍କର ଡାଇରେକ୍ଟ ଡାଇରେକ୍ଟର ବୋନସ ପାଇବେ, ତାପରେ ଲିଡରସିପ ବୋନସ, ଏମିତି ଏଇସବୁ ବୋନସ ଗୁଡ଼ାକ ମଧ୍ୟ ଆପଣ ପାଇପାରିବେ। ତେବେ ଏଇ କମ୍ପାନୀ ସହିତ ଅନେକ ଲୋକ ଜଡ଼ିତ ହେବାର କାରଣ ହେଲା ସେ ରୟାଲିଟି ଇନକମ୍ ପାଇଁ। ଆଉ ଏହା ଅନେକ ଲୋକ ଜାଣନ୍ତି ନାହିଁ ଯେ ରୟାଲିଟି ଇନକମ୍ ହେଉଛି କାମ ଥରେ କରିବା କିନ୍ତୁ ଇନକମ୍ ବାରମ୍ବାର ପାଇବା। ଠିକ୍ ଅଛି, ଯେତେବେଳେ ଆପଣ ଡାଇରେକ୍ଟର ବନିଯିବେ, ତାପରେ ଯେତେବେଳେ ଆପଣ ଆପଣଙ୍କ ଡାଉନ୍ ଲେଗ୍ରେ ଯେଉଁ ବିକୁ ଆପଣ ଜଏନ୍ କରିଛନ୍ତି ସେମାନଙ୍କ ମଧ୍ୟରୁ ବି ହୁଅନ୍ତୁ କିମ୍ବା ଏ 10 ଜଣଙ୍କ ମଧ୍ୟରୁ ଯାହାକୁ ବି ଆପଣ ସେ ଡାଇରେକ୍ଟର ବନେଇଦେବେ, ତେବେ ସେବେଠାରୁ ଆପଣଙ୍କର ରୟାଲିଟି ଇନକମ୍ ଷ୍ଟାର୍ଟ ହୋଇଯିବ। ଠିକ୍ ଅଛି, ତେବେ ଆଉ ଏ ରୟାଲିଟି ଇନକମ୍ କ'ଣ ଯେ ଆମ ଇଣ୍ଡିଆରେ କେବଳ 3ଟା କ୍ୟାଟେଗୋରିର ଲୋକଙ୍କୁ ହିଁ ମିଳିଥାଏ, ଯେମିତିକି ସାଇଣ୍ଟିଷ୍ଟ, ସିଙ୍ଗର ଏବଂ ରାଇଟରମାନଙ୍କୁ ମିଳିଥାଏ। ଯେମିତିକି କିଶୋର କୁମାର, ସେ ତାଙ୍କର ଅନେକ ସିଡ଼ି ଏବେ ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି, ତ ତାଙ୍କର ଯେତେ ପର୍ଯ୍ୟନ୍ତ ସେ ସିଡ଼ି ସେଲିଂ ହେଉଥିବ ତାଙ୍କର ପିଲାମାନଙ୍କୁ ଏବେ ରୟାଲିଟି ଇନକମ୍ ଯାଉଛି। ସେମିତି ରାଇଟର ଜବାହରଲାଲ ନେହେରୁ ଯେତେବେଳେ ଜେଲରେ ଥିଲା ସମୟରେ ସେ ଗୋଟେ ବହି ଲେଖିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବହି ସେଲିଂ ହେଉଛି, ଆଉ ବର୍ତ୍ତମାନ ରାହୁଲ ଗାନ୍ଧୀକୁ ତାର ରୟାଲିଟି ଇନକମ୍ ଆସୁଛି। ସେହିପରି ଏଇ କମ୍ପାନୀରେ ଜଡ଼ିତ ହେବା ପରେ ଆମେ କିଛି ବର୍ଷ ଆମେ କାମ କଲା ପରେ ଯେତେବେଳେ ଆମେ ଏ ଡାଇରେକ୍ଟର ଲେଭେଲକୁ ଆମେ ପହଞ୍ଚିଯିବା, ଆମେ ପହଞ୍ଚିଲା ପରେ ଆମ ଟାଉନ୍ ଲେଗ୍ର ଯାହାକୁ ବି ଆମେ ଏଇ ଡାଇରେକ୍ଟର ବନେଇଦେବା, ସେବେଠାରୁ ଆମର ରୟାଲିଟି ଇନକମ୍ ମାନେ ଷ୍ଟାର୍ଟ ହେଇଯାଏ। ତେବେ ଏଇ ରୟାଲିଟି ଇନକମ୍ ପାଇଁ ହିଁ ଏଇ କମ୍ପାନୀରେ ଅନେକ ବଡ଼ ବଡ଼ ଚାକିରି କରୁଥିବା ଲୋକମାନେ, ଯେମିତିକି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଏଭଳି ଲୋକମାନେ ଏଥିରେ ଜଏନ୍ କରୁଛନ୍ତି। କାହିଁକିନା ଆପଣ ଯେତେ ବଡ଼ ଜବ୍ କଲେ ମଧ୍ୟ ଆପଣ ଯେତେ ପର୍ଯ୍ୟନ୍ତ କାମ କରିବେ ସେତେ ପର୍ଯ୍ୟନ୍ତ ହିଁ ଆପଣଙ୍କର ଇନକମ୍ ଥିବ, କିନ୍ତୁ ଆପଣ ଯେତେବେଳେ କାମ କରିବା ବନ୍ଦ କରିବେ ସେତେବେଳେ ଆପଣଙ୍କର ଇନକମ୍ ବି ବନ୍ଦ ହେଇଯାଇଥାଏ। ତେବେ ଏଇଠି କ'ଣ ହେଲା ଯେ ଏଇ ବିଜନେସ୍ କରିବା ଦ୍ୱାରା ଆପଣଙ୍କୁ ଯେଉଁ ରୟାଲିଟି ଇନକମ୍ର ସୁବିଧା ଦେଲା କମ୍ପାନୀ, ୱାନ୍ସ ଯଦି ରୟାଲିଟି ଇନକମ୍ ଆପଣ ଷ୍ଟାର୍ଟ ହେଇଗଲା, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଆପଣଙ୍କ ପରେ ଆପଣଙ୍କ ପିଲାଙ୍କୁ, ତାପରେ ଆପଣଙ୍କର ନାତି ନାତିନି ଏମାନଙ୍କୁ ମିଳି ଚାଲିଥିବ। ତ ଏହା ଜେନେରେସନ୍ ଟୁ ଜେନେରେସନ୍ ଚାଲିଥିବ। ତ ଯେତେ ପର୍ଯ୍ୟନ୍ତ ଲୋକମାନେ ଏଇ ବ୍ରଶ, ପେଷ୍ଟ, ସୋପ୍ ୟୁଜ୍ କରିବା ବନ୍ଦ ନ କରିବେ ସେତେ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ଆସୁଥିବ। ତେବେ ଏଇଠି ଇନକମ୍ କେଉଁଠୁ ଆସିଲା, ଆମକୁ କମ୍ପାନୀ ପଇସା କେଉଁଠୁ ଦେଲା, ଏଇ ଯେଉଁ 60% ଏମାନେ ଖାଇଯାଉଥିଲେ, ଆମର ଏଇ 60%କୁ ହିଁ ବଞ୍ଚେଇକି ଆମକୁ ବାଣ୍ଟିଦେବେ। ଅନେକ ଲୋକମାନଙ୍କର ଡାଉଟ୍ ଥାଏ ଯେ ଏ କମ୍ପାନୀ ପଇସା କେଉଁଠୁ ଆଣୁଛି, ତେବେ ଏ ପଇସା ଆକ୍ଚୁଆଲି ଏଇ ଯେଉଁ 60%ରୁ ହିଁ ଆମକୁ ବାଣ୍ଟି ଦେଉଛି। ଠିକ୍ ଅଛି, ତେବେ ଏହା ଏକ ଭଲ ବିଜନେସ୍ ଅପରଚୁନିଟି। ଆଉ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି ତେବେ ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ବତେଇଦେବି ଯେ ଅନଲାଇନ୍ କେମିତି ଆପଣ ଜଏନ୍ କରିବାକୁ ପାରିବେ, ଏବଂ ଅଫଲାଇନ୍ ମଧ୍ୟ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋତେ ଏଇ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି, କିମ୍ବା ମୁଁ ମୋର ମେସେଞ୍ଜରର ଲିଙ୍କ୍ ମଧ୍ୟ ଦେଇଦେଇଛି, ମୋତେ ମେସେଞ୍ଜରରେ ମେସେଜ୍ ପଠେଇକି ମଧ୍ୟ ଆପଣ ଆଉ କଥା ହେବେ। ଆଉ ଏହା ଥିଲା ମୋଦିକାରେ ବିଜନେସ୍ ପ୍ଲାନିଂ। ଆଉ ଯଦି ଭଲ ଲାଗିଛି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ପ୍ରତ୍ୟେକଙ୍କୁ ମୋର ହୃଦୟପୂର୍ବକ ଧନ୍ୟବାଦ। ଏବଂ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ଆଉ ଅନ୍ୟ ଏକ ଭିଡ଼ିଓରେ। ଥ୍ୟାଙ୍କ ୟୁ, ବାଏ ବାଏ।